ବର୍ଷିଲା ଭାସିଲା ବୁଡ଼ିଲା ଶ୍ରାବଣ ଶେଷରେ ମୂଷଳ ବାରିଧାରରେ ବେହାଲ ଓଡ଼ିଶା ଅସ୍ତବ୍ୟସ୍ତ ରାଜଧାନୀ ଗଳିଠୁ ରାଜପଥ ଫୁଟପାଥରୁ ଫ୍ଲାଏଓଭର ସବୁଠି ଖାଲି ପାଣି ପାଣି ଆଉ ପାଣି ବର୍ଷାର ଅନେକ ବେହାଲ ଚିତ୍ର ଭିତରେ ପ୍ରଥମେ ଦେଖନ୍ତୁ ଭୁବନେଶ୍ୱରର ଇସ୍କନ ସାମ୍ନା ଜାତୀୟ ରାଜପଥ ଏଠି ସ୍ଥିତି ଯଥାପୂର୍ବମ୍ ତଥା ପରମ ଆଜି ବି ଅଣ୍ଟାଏ ପାଣିରେ ବୁଡ଼ିଲା ରାସ୍ତା ଭାସିଲା ଗାଡ଼ି ପାଣି ଜମୁଛି ଆପଣ ଦେଖୁଛନ୍ତି ସେ ଯେଉଁ ସ୍କୁଟି ବୁଡ଼ିବା ଅବସ୍ଥାରେ ସମ୍ପୂର୍ଣ୍ଣ ହେବେ ଆଉ ଯେଉଁ ପେଟ୍ରୋଲ ପମ୍ପ ସାମ୍ନା ଆଣ୍ଠୁଏ ପାଣିରେ ପିଲାଟିକୁ ଦେଖନ୍ତୁ ପାଣିକୁ ଡେଇଁ ଗାଧୋଉଛି ଖେଳୁଛି ଆଉ ଟ୍ୟୁବ୍ ଧରି ପହଁରୁଛି ଅଦିନିଆ ବର୍ଷାରେ ତା ପାଇଁ ରାସ୍ତା ପାଲଟିଛି ସୁଇମିଂ ପୁଲ୍ ଏଠି ଗାଧୋଉଥିଲା ତ ମୁଁ ଆସିଲି ପହଁରୁଛି ଆଉ ମଜା ଲାଗୁଛି ବର୍ଷାରେ ମଜା ନଉଛି ରାସ୍ତାରେ ଗାଡି ଫାଡି ଯାଉନି ଆଉ ଏବେ ନା ସବୁ ସିଆଡୁ ଟ୍ରାଫିକ୍ ବନ୍ଦ କରିଦେଇଛି ଆଉ କ'ଣ କରିବେ ସ୍କୁଲ ପିଲାଙ୍କ ସମସ୍ୟା ନ କହିବା ଭଲ ପ୍ରବଳ ବର୍ଷାରେ ସମସ୍ୟା ଭୋଗିଛନ୍ତି ଛାତ୍ରଛାତ୍ରୀ ରାଜଧାନୀର ରାସ୍ତା ସାରା ଅଣ୍ଟାଏ ଉଚ୍ଚର ପାଣିରେ ହନ୍ତସନ୍ତ ହୋଇଛନ୍ତି ଅଭିଭାବକ ହାତ ଧରାଧରି ହୋଇ ସତର୍କତାର ସହିତ ପାର ହୋଇଛନ୍ତି ରାସ୍ତା ମୁଁ କ୍ଲାସ୍ ବାହାରିଲିଣି ଦେଢ ଘଣ୍ଟା ହେଲାଣି ତ ମୋର ଆଜି ଏକ୍ଜାମ୍ ଅଛି ତ ବସ୍ ଏପଟେ କ୍ଲୋଜ୍ ହେଇଗଲାଣି ତ ଯିବା ପାଇଁ ବହୁତ ହଇରାଣ ହେଲାଣି ପାଣି ହେଇଗଲାଣି ଅଣ୍ଟା ଉପରକୁ ଏ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ତ ଏଇଠି ଯଦି ପାଣି ଏମିତି ଜମିକି ରହିଲାଣି ତ ଏପଟେ ମଧ୍ୟ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ବର୍ଷା କେବେ ବି ଜଳବନ୍ଦୀ ସ୍ଥିତି ଦେଖିନଥିବା ୟୁନିଟ୍ ଏଇଟ୍ରେ ଭିତ୍ପାତ ରଚିଛି ମୂଷଳ ବର୍ଷା ଜଳାର୍ଣ୍ଣବ ହୋଇଛି ଡିଏଭି ସ୍କୁଲ ଅଞ୍ଚଳ ମମିଖାଲ ସ୍ଥିତି ନ କହିବା ଭଲ ଫ୍ଲାଏଓଭର ତଳେ ଲହଡ଼ି ମାରିଛି ବର୍ଷା ଜଳ ଡ୍ରେନେଜ୍ ସିଷ୍ଟମ୍ କ'ଣ ପାଇଁ କରୁନାହାନ୍ତି ଦୁବାଇ ବୁଡ଼ିଗଲାଣି ଆଉ କିଛି ଦିନ ପରେ ଇଏ ବି ବୁଡ଼ିଯିବ ନହେଲେ ଆମକୁ ପ୍ରୋବ୍ଲେମ୍ ଦେଖୁନାହାନ୍ତି ଛୋଟ ଛୋଟ ପିଲାମାନେ ସେଇଠି ବସି ପଡ଼ିଗଲେଣି ଏପଟେ ତ ପାଣିର ସମସ୍ୟା ବହୁତ ଘଣ୍ଟାଏ ବର୍ଷା ହେଲେ ଭୁବନେଶ୍ୱର ଲାଗୁଛି ଏଇଟା ସ୍ମାର୍ଟ ସିଟି ନୁହଁ ଏଇଟା ଗୋଟେ ଗାଁ ଗହଳି ଭଳିଆ ଲାଗୁଛି ଯିବାକୁ ତ ଭୟ ଲାଗୁଛି ଆଉ କ'ଣ କରିବା ଯିବାକୁ ତ ପଡ଼ିବ ଏଠି ସବୁକୁ ବଳିଗଲା ସ୍ଥିତି ବୁଡ଼ିଗଲା ମୋ ବସ୍ ଖୋର୍ଦ୍ଧା ଜଟଣୀ ଅଣ୍ଡରପାସ୍ରେ ପାଞ୍ଚ ଫୁଟର ପାଣି ଭିତରେ ବୁଡ଼ିଗଲା ବସ୍ ଶେଷରେ କର୍ମଚାରୀ ଓ ଯାତ୍ରୀ ପାଣିରେ ପହଁରି ବାହାରକୁ ଆସିଛନ୍ତି ବର୍ଷା ଛାଡ଼ିଲା ପରେ ବସ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଆମ ଆଗରେ ଯେମିତି ଗାଡ଼ି ଯିବା କଥା ସବୁ ଯାଉଥିଲା ଆମ ଆଗରେ ହଠାତ୍ ଅଟୋବାଲା ଗୋଟେ ହଠାତ୍ ଆମ ଆଗରେ ଛିଡ଼ା ହୋଇପଡ଼ିଲା ଆଉ ତ ଯିବାକୁ ଆମର ଆଉ ବାଟ ନାହିଁ ହଠାତ୍ ଜିନିଷ ହେଲା ମୁଁ ବାଧ୍ୟ ହୋଇକି ରହିଲି ରହିବା ସତ୍ତ୍ୱେ ଦୁଇ ମିନିଟ୍ରେ ପାଣି ପଶିକି ହଠାତ୍ ଫୁଲ୍ ହୋଇଗଲା ଗାଡ଼ି ଟୋଟାଲ୍ ଗାଡ଼ି ଠିଆ ଅବସ୍ଥାରେ ଗାଡ଼ି ପାଣି ଫୁଲ୍ ହୋଇଗଲା ସେଠୁ ତାପରେ ସେଠୁ ଗାଡ଼ି ରହିଲା ସେଠୁ ଆମ ଯେଉଁ ପାସେଞ୍ଜର ଚାରି ଜଣ ପାସେଞ୍ଜର ଆମେ ଷ୍ଟାଫ୍ ଦୁଇ ଜଣ ଆମେ ଟୋଟାଲ୍ ଛଅ ଜଣ ପାସେଞ୍ଜରକୁ ଆଗ ହୋଇଗଲୁ ଲାଷ୍ଟକୁ ଆମେ ଦୁଇ ଜଣ ଲାଷ୍ଟକୁ ଗଲୁ ଆଉ 12:45 ଖବର ପାଇଲୁ ଆଉ ଏ ପଛପଟରେ 15 କିଲୋମିଟର ବୁଲିକିନା ଆସିଲୁ ଆସିଲା ପରେ ପାଣି ସପୋଜ ଏ ଗାଡ଼ିର 5 ଫୁଟ ପାଣି ଥିଲା ଏବେ ପାଣି କଟିକିନା ଏବେ ପୁଟେ ପାଖାପାଖି ଅଛି ଆଉ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ବି ସ୍ଥିତି ବେହାଲ କେନାଲ ବନ୍ଧ ଭାଙ୍ଗି ଗାଁକୁ ମାଡ଼ି ଆସିଛି ପାଣି ଅଠାନ୍ତର ପଞ୍ଚାୟତ ଗିରିଂ ଦଳିତ ସାହିରେ ଘରେ ଘରେ ବର୍ଷା ପାଣି ଏହା ସହିତ ଜଳମଗ୍ନ ହୋଇଛି ଚାଷ ଜମି ସକାଳୁ 8ଟା ବେଳୁ ଆମର ପାଣି କେନାଲ ପୁରା ଓଭରଫ୍ଲୋ ହେଇ କେନାଲ ବୁଡ଼ି ଆମର ଗିରିଙ୍ଗ ବୋଇସାହି ମଙ୍ଗଳା ମନ୍ଦିର ପାଖରେ ଆମର ବନ୍ଧ ଭାଙ୍ଗି ଘରଦ୍ୱାର ସବୁ ବୁଡ଼ିଗଲାଣି ବିଲବାଡ଼ି ବୁଡ଼ିଗଲାଣି ସରକାରଙ୍କୁ ଆମେ ଆଜ୍ଞା ଯାଇକି କହିବାକୁ ଗଲୁ ଯେଇଁକି ଜେଇ ଆମର କହୁଛନ୍ତି ଉପର ଅଫିସରକୁ ଫୋନ୍ କର ମନ୍ତ୍ରୀଙ୍କୁ ଫୋନ୍ କର ଆମେ କିଛି କରିପାରିବୁ ନାହିଁ କଟକ ଓ ପୁରୀରେ ବି ଅବିଶ୍ରାନ୍ତ ବର୍ଷାରେ ସମସ୍ୟା ଭୋଗିଛନ୍ତି ଲୋକ ପୁରୀ ବଡ଼ଦାଣ୍ଡରେ ବହିଛି ଆଣ୍ଠୁଏ ଉଚ୍ଚର ପାଣି କଟକର ଗଳି ଗନ୍ଦିରେ ବି ଲହଡ଼ି ମାରିଛି ବର୍ଷା ଜଳ ଆସନ୍ତାକାଲି ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ ତେଣୁ ଆଗକୁ ପ୍ରବଳ ବର୍ଷାରେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି ବ୍ୟୁରୋ ରିପୋର୍ଟ ନନ୍ଦିଘୋଷ ଟିଭି